ଜିଓ ୟୁଜର୍ସକୁ ବଡ଼ ଝଟକା। ବନ୍ଦ ହୋଇଗଲା ସବୁଠୁ ଲୋକପ୍ରିୟ ପ୍ଲାନ୍, ବଢ଼ିଲା ଜିଓ ଗ୍ରାହକଙ୍କ ଚିନ୍ତା। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଏକ ଉତ୍ତମ ପ୍ଲାନ୍ ଜିଓ ପକ୍ଷରୁ ବନ୍ଦ କରାଯାଇଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇଛି। ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେହି ଲୋକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନଙ୍କର ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 249 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ଜିଓ 249 ଟଙ୍କା ପ୍ଲାନ୍କୁ ଜିଓର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦିଆଯାଇଛି। କିଛି ସମୟ ଧରି କମ୍ପାନୀ ଗ୍ରାହକମାନଙ୍କ ମଧ୍ୟରେ ଥିବା କିଛି ଲୋକପ୍ରିୟ ପ୍ଲାନ୍କୁ ଧୀରେ ଧୀରେ ହଟାଇ ଦେଉଛି ଏବଂ କିଛି ପ୍ଲାନ୍ର ବଡ଼ ପରିବର୍ତ୍ତନ କରୁଛି, ଯାହା ଯୋଗୁଁ ୟୁଜର୍ସମାନଙ୍କୁ ଝଟକା ପରେ ଝଟକା ମିଳୁଛି। 249 ଟଙ୍କାର ପ୍ଲାନ୍କୁ କମ୍ପାନୀର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦିଆଯାଇଥିଲେ ମଧ୍ୟ ସୂତ୍ର ଅନୁସାରେ ଏହି ପ୍ଲାନ୍କୁ କମ୍ପାନୀର ଷ୍ଟୋର ଏବଂ ପିଓଏସ୍ ରିଟେଲର ମାଧ୍ୟମରେ ଏବେ ବି ରିଚାର୍ଜ କରାଯାଇପାରିବ। 249 ଟଙ୍କାର ଜିଓ ପ୍ରିପେଡ୍ ପ୍ଲାନ୍ର ବୈଧତା 28 ଦିନ ଥିଲା ଏବଂ କମ୍ପାନୀ ପ୍ରତିଦିନ 1 ଜିବି ହାଇ ସ୍ପିଡ୍ ଡାଟା, ଅସୀମିତ କଲିଂ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରୁଥିଲା। ରିଲାଏନ୍ସ ଜିଓ ପାଖରେ ବର୍ତ୍ତମାନ 28 ଦିନର ବୈଧତା ଏବଂ 1 ଜିବି ଦୈନିକ ଡାଟା ସହିତ କୌଣସି ପ୍ଲାନ୍ ନାହିଁ। ଏବେ 29 ଦିନର ବୈଧତା ସହିତ 189 ଟଙ୍କାର ରିଚାର୍ଜ ପ୍ଲାନ୍ ଅଛି, କିନ୍ତୁ ଏହି ପ୍ଲାନ୍ ମୋଟ 2 ଜିବି ଡାଟା ପ୍ରଦାନ କରେ। ଅଧିକ ଡାଟା ଏବଂ ବୈଧତା ଚାହୁଁଥିଲେ ତେବେ 249 ଟଙ୍କା ପରିବର୍ତ୍ତେ 299 ଟଙ୍କାର ପ୍ଲାନ୍ କିଣିହେବ। ଏହି ପ୍ଲାନ୍ ପ୍ରତିଦିନ 1.5 ଜିବି ହାଇସ୍ପିଡ୍ ଡାଟା, ଅସୀମିତ କଲିଂ ଏବଂ ଦୈନିକ 100 ଏସ୍ଏମ୍ଏସ୍ ପ୍ରଦାନ କରେ। ଟିଆର୍ଏଆଇ ତଥ୍ୟ ଅନୁଯାୟୀ 6,63,422 ଉପଭୋକ୍ତା ଏୟାରଟେଲ୍ ନେଟୱାର୍କ ବାଛିଥିଲେ। ଏହି ସମୟ ମଧ୍ୟରେ ଭି ୱାନ୍ 217 ଏବଂ 816 ଉପଭୋକ୍ତା ହରାଇଛି। ବିଏସ୍ଏନ୍ଏଲ୍ର ଗ୍ରାହକ ସଂଖ୍ୟା 3,05,766 ହ୍ରାସ ପାଇଛି। ପ୍ରତି ମାସରେ ହଜାର ହଜାର ଏବଂ ଲକ୍ଷ ନୂତନ ୟୁଜର୍ସ ରିଲାଏନ୍ସ ଜିଓ ନେଟୱାର୍କରେ ଯୋଡ଼ି ହେଉଛନ୍ତି।